ବିମଳାର ଝିଅ ମାନିନି ବହୁତ ସୁନ୍ଦର ଥିଲା। ତେବେ ବିମଳାର ମରିଯାଇଥିବା ଯାହାର ଝିଅ କାଜଲ ଶ୍ୟାମଳ ରଙ୍ଗର ଥିଲା। ନିଜ ବାପା ମାଆ ମରିଯିବା ପରେ କାଜଲ ତାର ଚାଚା ଚାଚିଙ୍କ ସହ ରହୁଥିଲା। ଗୋଟିଏ ଦିନ ମାନିନି, ମା ଏ ଶାଢ଼ୀ ତ ସୁନ୍ଦର ଲାଗୁଛି, କିନ୍ତୁ ଆପଣ କାଜଲ ଦିଦିଙ୍କ ପାଇଁ କିଛି ଆଣିଲେନି। ବିମଳା କହିଲା, ତୋ ପରି ଯଦି ସେ ନୂଆ ଡ୍ରେସ୍ କିଣିବ ତେବେ ତୋର ପୁରୁଣା ଡ୍ରେସ୍ କିଏ ପିନ୍ଧିବ। ନିଜ ଚାଚିର ଏପରି ବ୍ୟବହାର ଦେଖି କାଜଲର ଆଖି ଭରି ଆସିଲା। ପୁଣି କାଜଲ କହିଲା, ଠିକ୍ ତ ଚାଚି କହୁଛନ୍ତି, ଆଉ ଏତେ ଭଲ ଡ୍ରେସ୍ କ'ଣ ମୋତେ ସାଜିବ। ବିମଳା କହିଲା, ଆଚ୍ଛା ଶୁଣ, ତୁମ ଦୁଇ ଜଣକୁ କାଲି ଦେଖିବା ପାଇଁ ପୁଅ ଘର ଲୋକେ ଆସୁଛନ୍ତି, ତେଣୁ ମାନିନି ତୁ ଏଇ ଶାଢ଼ୀ ପିନ୍ଧିବୁ। ଆଉ କାଜଲ, ତୋ ପାଇଁ ମୁଁ ପୁରୁଣା ଶାଢ଼ୀ ବାହାର କରିଦେଇଛି। ଆଗ ଦିନ ମାନିନି ଶାଢ଼ୀ ପିନ୍ଧି ରେଡ଼ି ହେଲା, ଅନ୍ୟପଟେ କାଜଲ ତା ଚାଚିର ଫିକା ଶାଢ଼ୀ ପିନ୍ଧିଲା। ତେବେ ଅନୁଜ ଓ ରୋହନ ନାମକ ଦୁଇ ଜଣ ପୁଅ ତାଙ୍କ ଘର ଲୋକଙ୍କ ସହ ଆସିଲେ। ଅନୁଜ ସାଧାରଣ ଓ ଗରିବ ଘରର ପୁଅ ଥିଲା, କିନ୍ତୁ ରୋହନ ସହରର ଧନୀ ଘରର ପୁଅ ଥିଲା। ମାନିନୀ ଓ ରୋହନ ଦୁହେଁ ଦୁହିଁଙ୍କୁ ପସନ୍ଦ କଲେ। ତେବେ କାଜଲ ଓ ଅନୁଜ ମଧ୍ୟ ଏ ବାହାଘର ପାଇଁ ହଁ କରିଦେଲେ। ଉପହାରରେ ମାନିନୀର ଶାଶୁ ତାକୁ 51,000 ଟଙ୍କା ଦେଲା। ତେବେ ଗରିବ ଅନୁଜର ମା ଆଶା କାଜଲକୁ 101 ଟଙ୍କା ଦେଲା। ବିମଳା 3 ମାସ ପରେ ତା ଝିଅଙ୍କର ବାହାଘର ଠିକ୍ କଲା। ବାହାଘରରେ ରୋହନ ଖୁବ୍ ବାଜା ସହ ଆସିଲା ତ, ତେବେ ଗରିବ ଅନୁଜ ସାଧାରଣ ବରାତ ନେଇକି ଆସିଲା। ଯେଉଁପଟେ ରୋହନ ମାନିନୀ ପାଇଁ ଦାମୀ ଦାମୀ ହାର ନେକଲେସ୍ ଆଣିଥିଲା, ଅନ୍ୟପଟେ ଅନୁଜ କେବଳ କଳା ମଙ୍ଗଳସୂତ୍ର ଆଣିଥିଲା। ବିଦାୟ ପରେ ଦୁଇ ଭଉଣୀ ନିଜ ନିଜ ଶ୍ୱଶୁର ଘର ଆସିଗଲେ। କାଜଲର ଶ୍ୱଶୁର ଘର 2 ରୁମ୍ବାଲା ଥିଲା, ଯେଉଁଠି କାଜଲର ସ୍ୱାଗତ ପାଇଁ 2-4 ଜଣ ଅତିଥି ଥିଲେ। ପୁଣି କାଜଲକୁ ଗୃହ ପ୍ରବେଶ କଲେ। ଅନ୍ୟପଟେ ମାନିନୀ ଗୃହ ପ୍ରବେଶ ପାଇଁ ଛିଡ଼ା ହୋଇଥିଲା। ତାର ଶ୍ୱଶୁର ଘର ବହୁତ ବଡ଼ ଥିଲା, ବହୁତ ଅତିଥି ଥିଲେ, ଢୋଲ ବାଜା ବାଜୁଥିଲା। ପୁଣି ବହୁ ସମୟ ପରେ ମାନିନୀର ଗୃହ ପ୍ରବେଶ କଲେ। ଏହିପରି ସମୟ ବିତିଲା। ଗୋଟିଏ ଦିନ ମାନିନୀ କାଜଲକୁ ଦେଖା କରିବା ପାଇଁ ତାର ଶ୍ୱଶୁର ଘରକୁ ଆସିଲା। ମାନିନୀ କହିଲା, ମୋର ଯେତିକି ସ୍ୱପ୍ନ ଥିଲା ରୋହନ ପୂରଣ କରିଛନ୍ତି। ଆଚ୍ଛା ଦିଦି, ତୁମେ ଏ ଗରିବ ଘରେ କେମିତି ରହୁଛ? ସତ କହିବି ତ, ତୁମଠାରୁ ଭଲ ଶାଢ଼ୀ ମୋ ଘରର ଚାକରାଣୀ ପିନ୍ଧୁଛନ୍ତି। କାଜଲ କହିଲା, ହୁଏତ ମୋ ସ୍ୱାମୀ ଗରିବ, କିନ୍ତୁ ସେ ମୋ ପାଇଁ ଜୀବନ ବି ଦେଇଦେବେ। ମୋତେ ସମୟ ଦିଅନ୍ତି, ମୁଁ ଜାଣିଛି ମୋ ଘରର ଦାମ ଯେତିକି ତୁମ କାର ଏତିକି ହେବ ନାହିଁ, କିନ୍ତୁ ତଥାପି ମୁଁ ବହୁତ ଖୁସିରେ ଅଛି। ମାନିନୀ ତା ଭଉଣୀର ଏପରି କଥା ଶୁଣି ସେଠାରୁ ଚାଲିଗଲା। ଏପରି ସମୟ ବିତି ଚାଲିଲା। ଗୋଟିଏ ଦିନ ରୋହନ ଏକ ଟ୍ରିପ୍ରେ ଗଲା ଏବଂ 2 ମାସ ପର୍ଯ୍ୟନ୍ତ ଫେରିଲା ନାହିଁ, ନା ମାନିନୀ ସହ ଫୋନରେ ଭଲରେ କଥାବାର୍ତ୍ତା କରେ। ମାନିନୀ ଏକୁଟିଆ ରହି ରହି ବିରକ୍ତ ହୋଇଯାଇଥିଲା। ଗୋଟିଏ ଦିନ ମାନିନୀ କାଜଲକୁ ଫୋନ୍ କଲା। ତୁମେ ଠିକ୍ କହୁଥିଲ ଦିଦି, ମୁଁ ଧନୀ, କିନ୍ତୁ ଏକୁଟିଆ ହୋଇଯାଇଛି। ପୁଣି ମାନିନୀ ତା ହାତ କାଟିନେଲା। ତା କଥା ଶୁଣି କାଜଲ ଶୀଘ୍ର ତା ସ୍ୱାମୀ ସହ ସେଠାରେ ପହଞ୍ଚି ତାକୁ ହସ୍ପିଟାଲ ନେଇଗଲା, ଯେଉଁଠି ଡକ୍ଟର ତାର ଜୀବନ ବଞ୍ଚାଇ ନେଲେ। ରୋହନକୁ ଖବର ମିଳିବା ପରେ ସେ ମଧ୍ୟ ଭାରତ ଫେରିଆସିଲା ଆଉ ନିଜ ଭୁଲ ପାଇଁ କ୍ଷମା ମାଗିଲା। ମାନିନୀ, ତୁମେ ମୋତେ ଗୋଟିଏ ଥର କହିଥାନ୍ତ କି ମୁଁ ଏସବୁ ତୁମ ପାଇଁ କରୁଛି? ମାନିନୀ କହିଲା, ମୋତେ ଏ ଟଙ୍କା ଧନ ସମ୍ପତ୍ତି ଦରକାର ନାହିଁ, ମୋତେ କେବଳ ତୁମର ଭଲ ପାଇବା ଦରକାର। ସେହିଦିନଠାରୁ ମାନିନୀକୁ ନିଜ ଭୁଲର ପଶ୍ଚାତ୍ତାପ ହେଲା ଆଉ ସେ ତାର ଭଉଣୀକୁ କେବେ ବି ନିଚା ଦେଖିଲା ନାହିଁ। ବର୍ତ୍ତମାନ ତାକୁ ଧନୀବଧୂ ଓ ଗରିବବଧୂ ମଧ୍ୟରେ ଫରକ ଜଣାପଡ଼ିଯାଇଥିଲା।